ଯେ ମୋ ସହିତ ମିନି କେଦାରନାଥରେ କ'ଣ ହେଲା କହୁଛି ଶୁଣ। ତ ହେ ଗାଇସ୍ ଆଜି ହେଉଛି ମୋ 100 ଡେ ଚ୍ୟାଲେଞ୍ଜର 7 ନମ୍ବର ଦିନ। ଦେନ୍ ସକାଳୁ ଫାଷ୍ଟ ମୁଁ ଉଠିଗଲି, ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ ଆମେ ବାହାରିଲୁ ମିନି କେଦାରନାଥ ଯିବୁ ବୋଲି। ଗତ 1.5 ମାସ ହେଲା ପ୍ଲାନିଂ କଲା ପରେ ଯାଇକି ଆଜି ହିଁ ଆମର ସେ ପ୍ଲାନିଂ ସଫଳ ହେଲା। ତେଣୁ ଆମେ ପଳେଇ ଆସିଲୁ ପ୍ରଥମେ ମିନି କେଦାରନାଥ। ମିନି କେଦାରନାଥ ଯିବା ବାଟରେ କେତେ ସୁନ୍ଦର ସୁନ୍ଦର ନଜାରା ଅନୁଭବ ନେଇକି ଆମେ ପଳେଇ ଆସିଲୁ ଫାଇନାଲି ମିନି କେଦାରନାଥରେ। ମିନି କେଦାରନାଥ ଆସିସାରିଲା ପରେ ପ୍ରଥମେ ଗୋଡ଼ ହାତ ଧୋଇଦେଲି। ଗୋଡ଼ ହାତ ଧୋଇ ସାରିଲା ପରେ ଦୀପ କିଣିବାକୁ ପଳେଇଲି। ଦୀପ କିଣି ସାରିଲା ପରେ ଭୋଗ ବି କିଣିଦେଲି। ଭୋଗ କିଣିକି ଆସି ଦୀପ ଜାଳି ସାରିଲା ପରେ ପଳେଇ ଆସିଲି ମନ୍ଦିର। ଏମିତି ମୁମେଣ୍ଟରେ ଆଇଛି ସେତିକିବେଳେ ହିଁ ଆମର ଆଳତୀଟା ହେଉଛି। ତ ଆଳତୀ ଦେଖି ସାରିଲା ପରେ ପଳେଇ ଆସିଲି ଆମେ ହନୁମାନ ହରପାଦେବୀ ଦର୍ଶନ କରିସାରିଲା ପରେ ମନ୍ଦିର ଚାରିପଟେ ବୁଲିଗଲି। ତାପରେ ଏଠି ଗୋଟେ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ଥିଲା, ସେଠି ଗଲାବେଳେ ଫଟୋ ଉଠେଇ ଭାଇ ଯେଉଁ ରେଟ୍ରେ ଭିଡ଼ିଓ ହେଇଛି ମୁଁ ପଳେଇ ଆସିଲି। ଦେନ୍ ମନ୍ଦିର ଆଗରେ କିଛିଟା ଫଟୋ ଉଠେଇ ସାରିଲା ପରେ ଏଠି ଗୋଟେ ସୁନ୍ଦର ଶିବଙ୍କ ମୂର୍ତ୍ତି ହେଇଛି। ଶିବଙ୍କ ମୂର୍ତ୍ତି ଆଗରେ ଫଟୋ ଉଠେଇ ସାରିଲା ପରେ କେତେ ସୁନ୍ଦର ଫୁଲ ଗଛ ସବୁ ଲାଗିଛି ଦେଖୁଛନ୍ତି, କେତେ ସୁନ୍ଦର ଦେଖା। ତାର ପଛରେ ଗୋଟେ ଗଡ଼ିଆ ଥିଲା, ସେ ଗଡ଼ିଆରେ ସେ ଗୋଡ଼ ହାତ ଧୋଇ ସାରିଲା ପରେ କ'ଣ କିଣିଲି ଗୋଟେ ଗିଫ୍ଟ ଆପଣଙ୍କୁ ନିଶ୍ଚୟ ଆର ଭିଡ଼ିଓରେ କହିବି। ତାର ଗୋଟେ ଗୁପଚୁପ ଦହିବରା ଖାଇସାରିଲା ପରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣ ଯଦି ମିନି କେଦାରନାଥ ଆସନ୍ତି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ ବାଏ।